ଆଶୁତୋଷ ସାହୁ, ରାଜ୍ୟ ସମ୍ପାଦକ ବିଛତ୍ର ଜନତା ଦଳ। ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେପରି କୌଣସି ରୋଗୀ କି ଯେକୌଣସି ରୋଗୀ ଆମର ଯେପରି ରକ୍ତ ଅଭାବରେ ନ ମରନ୍ତି, କି ଯେତେ ପ୍ରକାର ଥାଲାସେମିଆ ପେସେଣ୍ଟ ଅଛନ୍ତି ଆମର ଓଡ଼ିଶା ବର୍ଷରେ, କିଛି କାହାର ଯେମିତି ଅସୁବିଧା ନ ହୁଏ ରକ୍ତ ପାଇଁ, ତା ପାଇଁ ଏକ ଯୋଜନା କରାଯାଇଛି ଜୀବନ ବିନ୍ଦୁ ମୋ ଓଡ଼ିଶା ମୋ ପରିବାର ପକ୍ଷରୁ। ଆମର ଶ୍ରୀ ହରିଶଙ୍କର ରାଉତ, ରାଜ୍ୟ ଯୁଗ୍ମ ସମ୍ପାଦକ ବିଜୁ ଜନତା ଦଳର ଭାଇଙ୍କୁ ଆମର ଦାୟିତ୍ୱ ଦିଆଯାଇଛି, ଛାତ୍ର ବ୍ୟାପାର ଅଧ୍ୟକ୍ଷ ଭାଇଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ରକ୍ତଦାନ ଶିବିର ଦୀର୍ଘ ଦୁଇ ଦିନ ହେବ ଆରମ୍ଭ ହୋଇ ଆସିଛି, 14, 15, 16। ଏଥିରେ ଆମର ପାଖାପାଖି 500ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି ଓ ଏହା ମଧ୍ୟ ଆଗକୁ ଚାଲିଛି। ସମସ୍ତେ ଗୋଟେ ଗୋଟେ ଡୋନର ହେଉଛନ୍ତି ଆମର ପ୍ରକୃତ ହିରୋ, ଓ ସେମାନଙ୍କ ରକ୍ତ ଦ୍ୱାରା ବହୁତ ବହୁତ ରୋଗୀ ଆମର ଥାଲାସେମିଆ ପେସେଣ୍ଟ ହୁଅନ୍ତୁ କି ଯେକୌଣସି ରୋଗୀ ହୁଅନ୍ତୁ, ଆମର ଆକ୍ସିଡେଣ୍ଟ କେସ୍ ହଉ, ଯେତେ ପ୍ରକାର ରୋଗୀ ଅଛନ୍ତି ସମସ୍ତେ ଉପକୃତ ହୋଇପାରୁଛନ୍ତି, ଓ ସମସ୍ତେ ଆମର ରକ୍ତଦାତାମାନଙ୍କୁ ମୁଁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି।